ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। 13/2/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚେ, ବାବା ଯିଏ ଏବଂ ଯେପରି ଅଟନ୍ତି, ତାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଇବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଲୋକମାନଙ୍କୁ ଏହି କଥା ବହୁତ କାଇଦାର ସହିତ ବୁଝାଇବାକୁ ହେବ। ପ୍ରଶ୍ନ: ସାରା ବିଶ୍ୱର ଆତ୍ମାମାନେ କେଉଁ ପାଠ ପଢ଼ା ସାରା ବିଶ୍ୱର ଆତ୍ମାମାନେ କେଉଁ ପାଠ ପଢ଼ା ଦରକାର, ଯାହାକୁ ତୁମେମାନେ ଏହିଠାରେ ହିଁ ପଢ଼ୁଛ? ଉତ୍ତରରେ ବାବା କହିଲେ, ସାରା ବିଶ୍ୱର ଆତ୍ମାମାନଙ୍କୁ ଏହି ପାଠ ପଢ଼ା ଯାଉଛି ଯେ ତୁମେ ସମସ୍ତେ ଆତ୍ମା ଅଟ। ନିଜକୁ ଆତ୍ମା ମନେ କରି ବାବାକୁ ମନେ ପକାଅ, ତେବେ ପାବନ ହୋଇଯିବ। ସାରା ବିଶ୍ୱର ଆତ୍ମାମାନଙ୍କର ପିତା ସମସ୍ତଙ୍କର ପାବନ କରାଇବା ପାଇଁ ଥରେ ମାତ୍ର ଆସିଥାନ୍ତି। ରଚୟିତା ଏବଂ ରଚନାର ଜ୍ଞାନ ଦେଇଥାନ୍ତି। ବାସ୍ତବରେ ଏହା ହିଁ ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ। ଏହି କଥା ପିଲାମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାଠାରୁ ଯୁଦ୍ଧରେ ହାରିବାର ନାହିଁ। ଧ୍ୟାନ ରହୁ, ଯେପରି ମୁଖରୁ କେବେ ହେଲେ କୁବଚନ ନ ବାହାରୁ, କେବେ ବି କୁଦୃଷ୍ଟି, କୁଚଳଣି, କୁକର୍ମ ନ ହୋଇଯାଉ। 2 ନମ୍ବର, ଅତି ଉତ୍ତମ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ନିଶା ରହୁ ଯେ ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ବାପଦାଦା ସ୍ମୃତିରେ ରହି ସଦାସର୍ବଦା ହର୍ଷିତ ରହିବାକୁ ହେବ। କେବେ ବି ଇତିହାସ କେବେ ବି ଉଦାସ ହେବାର ନାହିଁ। ବରଦାନ: ଚ୍ୟାଲେଞ୍ଜ କରିବାର, ଅର୍ଥାତ୍ ବାଜି ଲଗାଇବା ଏବଂ ତାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବା, ଏହି ଦୁଇଟି ଯାକର ସମାନତା ଦ୍ୱାରା ନିଜକୁ ପାପକର୍ମ ଠାରୁ ସୁରକ୍ଷିତ ରଖିଥିବା ବିଶ୍ୱ ସେବାଧାରୀ ଭବ। ବିସ୍ତାରରେ ବାବା କହିଲେ, ତୁମେ ପିଲାମାନେ ଯେଉଁ କଥାରେ ଚ୍ୟାଲେଞ୍ଜ କରୁଛ, ସେହି ଚ୍ୟାଲେଞ୍ଜ ସହିତ ତୁମର ବାସ୍ତବିକ ଜୀବନର ସମାନତା ରହିବା ଦରକାର। ନଚେତ ପୁଣ୍ୟ ଆତ୍ମା ହେବା ପରିବର୍ତ୍ତେ ବୋଝବାଲା ଆତ୍ମା ହୋଇଯିବ। ତେଣୁ ଏହି ପାପ ଏବଂ ପୁଣ୍ୟର ଗତିକୁ ଜାଣି ନିଜକୁ ସୁରକ୍ଷିତ ରଖ। କାହିଁକି ନା ସଂକଳ୍ପରେ ମଧ୍ୟ କୌଣସି ବିକାରର ଦୁର୍ବଳତା, ବ୍ୟର୍ଥ ବାଣୀ, ବ୍ୟର୍ଥ ଭାବନା, ଘୃଣା ବା ଈର୍ଷାର ଭାବନା ପାପର ଖାତାକୁ ବଢ଼ାଇ ଦେଇଥାଏ। ସେଥିପାଇଁ ପୁଣ୍ୟାତ୍ମା ଭବର ବରଦାନ ଦ୍ୱାରା ନିଜକୁ ସୁରକ୍ଷିତ ରଖି ବିଶ୍ୱ ସେବାଧାରୀ ହୁଅ। ସଂଗଠିତ ରୂପରେ ଏକମାତ୍ର ଏକମତ ଏବଂ ଏକରସ ସ୍ଥିତିର ଅନୁଭବ କରାଅ। ସ୍ଲୋଗାନ: ଯଦି ପବିତ୍ରତାର ଜ୍ୟୋତି ଚତୁର୍ଦିଗରେ ପ୍ରଜ୍ୱଳିତ କରିବ, ତେବେ ସମସ୍ତେ ସହଜରେ ବାବାଙ୍କୁ ଦେଖିପାରିବେ। ଓମ୍ ଶାନ୍ତି। ଓମ୍ ଶାନ୍ତି।